କଥା ଶୁଣୁନୁ, ତାକୁ ହେଲୋ କଣ ହେଇଛି? ତୋ ନାଁ କଣ ବାବୁ? ମୋ ନାଁ ମଧୁ। ମଧୁ? ସାଙ୍ଗମାନେ ମତେ ମାଧୁରୀ ବୋଲି ଡାକନ୍ତି। ମଧୁରୀ ଧକ ଧକ କରୁନି ଲଗା, ଶଳା ନାଁ ଯାହା ହେଇଛି ଦେଖିବାକୁ ବି ସେମିତି, କଣ ହେଇଛି ବି ଏକଦମ ଚକା ହେଇଛି। କହିଦେବି, ଏମିତି ଜମ୍ପ କଲେ ମୋ ଭଉଣୀକୁ କହିଦେବି ତୁ ମତେ ମିସ୍ବିହେଭ୍ କରିଛୁ, ଗାଳି ଦେଇଛୁ ବୋଲି। ତୋରି ଟଙ୍କା ଦରକାର ନା? ତାହେଲେ ଆସୁନୁ ମୋ ପାଖକୁ, ଆସେ ମୁଁ ତତେ ଟଙ୍କା ଦେବି, ତାପରେ ତୋର ମୋର ଟିକେ ଆସେ। ଏମିତି କ'ଣ ହେଉଛୁ? ଟଙ୍କା ଦରକାର ନା? ବହୁତ ଟଙ୍କା ଦେବି, ବହୁତ ଟଙ୍କା ଦେବି।